ଯୀଶୁଖ୍ରୀଷ୍ଟ ନିଜେ ଅନନ୍ତ ଜୀବନ ଅଟନ୍ତି। ପ୍ରଥମ ଜହନ 5:11-12 ଯଦି ଆମେ ପଢ଼ୁ ସେଠାରେ ଲେଖାଯାଏ, ସେହି ସାକ୍ଷ୍ୟ ଏହି ଯେ ଈଶ୍ୱର ଆମମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି, ପୁଣି ସେହି ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି। ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି, ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ହିଁ ପାଇନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ନିଜେ ଅନନ୍ତ ଜୀବନ। ଈଶ୍ୱର ନିଜର ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇଲେ, ଯଦ୍ୱାରା କି ଆମେ ତାହାଙ୍କୁ ବିଶ୍ୱାସ କରୁ ଏବଂ ତାହାଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ଅନନ୍ତ ଜୀବନ ପ୍ରାପ୍ତ ହେଉ। କାରଣ ଯୀଶୁଖ୍ରୀଷ୍ଟ ନିଜେ ଅନନ୍ତ ଜୀବନ ଅଟନ୍ତି। ଜହନ 3:16 ମଧ୍ୟ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ଅର୍ଥାତ୍ ଯେକୌଣସି ମନୁଷ୍ୟ ଯେଉଁ ଜାତିର ବି ହେଉନା କାହିଁକି, ଯେଉଁ ଧର୍ମର ବି ହେଉନା କାହିଁକି, ଯେଉଁ ଭାଷାବାଦୀର ବ୍ୟକ୍ତି ହେଉନା କାହିଁକି, ଯେଉଁ ଦେଶର ବି ହେଉନା କାହିଁକି, ଯେଉଁ ଗାଁର ବି ହେଉନା କାହିଁକି, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ବିଶ୍ୱାସ କରିବ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ।